ଏଇ ଯେଉଁ ଆସନ ନାଁ ହେଉଛି ଏକ୍ସଟେଣ୍ଡେଡ଼ ବଜ୍ରାସନ। ବଜ୍ରାସନ ତ ଜାଣିଛନ୍ତି, ଏଇଟା ବଜ୍ରାସନର ଆଉ ଗୋଟେ ଡିଫରେଣ୍ଟ ଷ୍ଟାଇଲ ଯେଉଁଟାକି ଆପଣ କରିପାରିବେ। ତେବେ ଆସନ୍ତୁ ଆମେ ଆରମ୍ଭ କରିବା ବଜ୍ରାସନ। କ'ଣ କରିବା, ପ୍ରଥମେ ଆମେ ବୁଲିଯିବା, ଧୀରେ ଧୀରେ ଆମେ ବସିଯିବା ସୁଖାସନ। ଏବେ କ'ଣ କରିବା, ଆମେ ଗୋଡ଼ ଦୁଇଟାକୁ ଲମ୍ବେଇ ଦେବା ଏବଂ ଏଇଠୁ ବାଁ ଗୋଡ଼ ଭାଙ୍ଗିଦେବା ଏବଂ ଡାହାଣ ଗୋଡ଼ ଭାଙ୍ଗିଦେବା। ଏଇ ଆସନରେ ଆପଣ ଯଦି ଖାଇବା ପରେ ବସିବେ, ଏଇ ଗୋଟେ ଆସନ ଯେଉଁଟା ଆପଣ ଖାଇବା ପରେ ବସିପାରିବେ, ଏହାଦ୍ୱାରା ଆପଣଙ୍କ ହଜମ ଶକ୍ତି ବଢ଼ିଥାଏ, ଆପଣ ସବୁବେଳେ ପ୍ରାକ୍ଟିସ୍ କରିପାରିବେ। କିନ୍ତୁ ଏବେ ଆମେ ଯେଉଁଟା କରୁଛୁ ଏକ୍ସଟେଣ୍ଡେଡ଼, ମାନେ ଆଠାରୁ ଟିକିଏ ସମ୍ପୂର୍ଣ୍ଣ ଅଲଗା ନର୍ମାଲ ବଜ୍ରାସନ ଠାରୁ। ଏଇଠୁ ଆମେ କ'ଣ କରିବା, ଧୀରେ ଧୀରେ ଆମେ ତଳକୁ ଯିବା, ହାତଟିକୁ ଆମେ କ'ଣ କରୁଥିଲେ ବଜ୍ରାସନ ଏକ୍ସଟେଣ୍ଡେଡ଼ ବଜ୍ରାସନ ଟିକିଏ ଆମେ ତଳେ ରଖୁଥିଲେ, ଏବେ ଏଇଠୁ ଭାଙ୍ଗିଦେବା, ହାତ ଏଇଠି ରଖିବା। କିନ୍ତୁ ଏଇ ବଜ୍ରାସନରେ ହିଁ ଆପଣ ବସିବେ, ଏଇଠି ଯଦି ଆପଣ ଚାହିଁବେ ଟିକିଏ ନାକ ତଳେ ଲଗାଇ ପାରିବେ, ମୁଣ୍ଡ ତଳକୁ ନେଇପାରିବେ, ଏମିତି ବସିଥିବେ। ମାନେ ନାହିଁ କି ଆପଣ ପୁରା ମୁଣ୍ଡ ଲଗାଇବେ, ଯଦି ମୁଣ୍ଡ ଲାଗୁନି ତଳକୁ ଆପଣ ଅଧା ବି ବସିପାରିବେ। ଏଇଠି ଯେମିତି ଆପଣ 30 ସେକେଣ୍ଡ ପର୍ଯ୍ୟନ୍ତ ରହିପାରିବେ ଏବଂ 30 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସ ନେଉଥିବେ ଏବଂ ନିଶ୍ୱାସ ଛାଡ଼ୁଥିବେ। ଏଇଠୁ ଫେରେ ଦୁଇଟି ହାତକୁ ଖୋଲିଦେବେ ଏବଂ ଉଠିଯିବା, ପୁରା ହାତକୁ ନିଜ ଜଙ୍ଘ ଉପରେ ରଖିବେ କିସମ, ନିଶ୍ୱାସ ନେବା ଏବଂ ନିଶ୍ୱାସ ଛାଡ଼ୁଥିବା। ବଢ଼ିଆ ଆସନଟି ଆଜ୍ଞା, ଯଦି ଆପଣ ଡାଇବେଟିସ୍ ପାଇଁକି ଏ ଆସନଟି କରିବେ, ସମ୍ପୂର୍ଣ୍ଣ ରୂପରେ ଡାଇବେଟିସ୍କୁ ଆପଣ ନର୍ମାଲ କରିପାରିବେ। ଏବଂ ପେଟର ଯେମିତି କହିଛି, ଯାହା ଯେକୌଣସି ସମସ୍ୟା ଥାଉ, ଗ୍ୟାଷ୍ଟ୍ରାଇଟିସ୍, ଆସିଡ଼ିଟି, କନ୍ଷ୍ଟିପେସନ୍, ବ୍ଲୋଟିଂ, ଏଇସବୁ ସମସ୍ୟାର ବି ମୁକ୍ତି ପାଇପାରିବେ। ଏବଂ ଆସନ୍ତୁ ଆଉ ଥରେ କରିବା, ସମୁଦାୟ ଆମେ 4 ଥର କରିପାରିବା, କିନ୍ତୁ ଆମେ ଆପଣଙ୍କୁ 2 ଥର ଦେଖାଉଛୁ। ନିଶ୍ୱାସ ନେବା, ଧୀରେ ଧୀରେ ନିଶ୍ୱାସକୁ ଛାଡ଼ିକି ଆପଣ ତଳକୁ ଯାଇପାରିବେ ଏବଂ 2 ହାତକୁ ଷ୍ଟ୍ରେଚ୍ କରିକି ବୁଲେଇ ଦେବେ, ମୁଣ୍ଡ ତଳେ ଲଗାଇବେ, ଏଠି କିସମ ରହିବେ। ଏବେ ହାତ ଖୋଲିଦେବେ ଏବଂ ଏବେ ଉଠିଯିବା, ଏଇଠୁ ବାଁ ଗୋଡ଼ ଏବଂ ଡାହାଣ ଗୋଡ଼ ନେବା, ସାମାନ୍ୟ ରୂପରେ ନିଜକୁ ଟିକେ ରିଲାକ୍ସ କରିଦେବା, ବାଁ ଗୋଡ଼ ଡାହାଣ ଗୋଡ଼ ଭାଙ୍ଗିଦେବା। ଏବେ ଧୀରେ ଧୀରେ ଟିକେ ସମୟ ମାନସିକ ଶାରୀରିକ ସ୍ତରରେ ପ୍ରସ୍ତୁତ ହୋଇକି ସମ୍ପୂର୍ଣ୍ଣ ଭାବରେ ଆମେ ଠିଆ ହେଇ ପଡ଼ିବା। ଚାଲ ଉଠିଯାଆନ୍ତୁ ଏବଂ ପୂର୍ବ ସ୍ଥିତିକୁ ପଳାଇ ଆସିବା। ଏଇ ଯେଉଁ ଆସନଟି ଆପଣ ଦେଖୁଥିଲେ ଏକ୍ସଟେଣ୍ଡେଡ଼ ବଜ୍ରାସନ, ମାନେ ବଜ୍ରାସନ ତା'ଠୁ ଟିକେ ସମ୍ପୂର୍ଣ୍ଣ ଟିକିଏ ଅଲଗା ଚେଞ୍ଜେସ୍ କରିବେ, ଯେମିତିକି ହାତକୁ ଆମ ମୋଡ଼ିକି ରଖିବେ, କିନ୍ତୁ ଫାଇଦା ଏକା ହିଁ ପାଇବେ। କିନ୍ତୁ ଏଇଟା ଗୋଟେ ଆଡ଼ଭାନ୍ସ ଷ୍ଟେଜ୍, ମାନେ ଆ ଦ୍ୱାରା ଫ୍ଲେକ୍ସିବିଲିଟି ବଢ଼ିଥାଏ। ଯେମିତି କହିଲି, ଆପଣଙ୍କ ଡାଇବେଟିସ୍ ହେଉ କିମ୍ବା ପେଟର କିଛି ସମସ୍ୟା ହେଉ, ଯଦି ଆପଣ ଏଇ ଆସନଟି କରୁଛନ୍ତି, ନିଶ୍ଚିତ ଭାବରେ ଏଇ ଆସନରେ ଆପଣ ଏଇ ଛୁଟକାରା ପାଇପାରିବେ। ତ ନିଶ୍ଚିତ ଭାବେ ଏଇ ଆସନ କରନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ।